ନେତାଙ୍କ ହାଲ୍ଲାବୋଲ। ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଲୋକେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ ପରେ ବି ମିଳିଲା ନାହିଁ ସୁଫଳ। ଶେଷରେ ଗଣମାଧ୍ୟମ ଆଗରେ ନିମ୍ନମାନର କାମର ପର୍ଦ୍ଦାଫାସ କଲେ ଅଞ୍ଚଳବାସୀ। ଏ ଦୃଶ୍ୟ ଅନୁଗୁଳ ବ୍ଲକ ଅନ୍ତର୍ଗତ ବଲା ସିଂହା ପଞ୍ଚାୟତର, ଯେଉଁଠି ରାଜ୍ୟ ସରକାରଙ୍କ ରୁରାଲ ୱାର୍କ ଅନୁଗୁଳ ଡିଭିଜନ ପକ୍ଷରୁ ବାଲିସାହିରୁ କାଙ୍ଗୁଲା ଦେଇ ଅଙ୍ଗାରବନ୍ଧକୁ ନିର୍ମାଣ ଚାଲିଛି ରାସ୍ତା। ଆଉ ଏ ରାସ୍ତାର ହେଉଛି ନିମ୍ନମାନର କାମ। କେଉଁଠି ମାଟିରେ ଅନିୟମିତତା ତ କେଉଁଠି କଲଭର୍ଟ ନିର୍ମାଣରେ ଅନିୟମିତତା। ମୋଟାମୋଟି ଭାବେ ସରକାରୀ ନିୟମ ଅନୁଯାୟୀ କାମ ହେଉନଥିବା ହୋଇଛି ଅଭିଯୋଗ। ଆମର ଏଠି ଯେଉଁ ସିମେଣ୍ଟ ମେଣ୍ଟାଲରେ କାମ ହେଉଥିଲା, ଏଠି ଟୋଟାଲରେ ସିମେଣ୍ଟ ନାହିଁ, ଖାଲି ବାଲିକୁ ଗୋଡ଼ି ଗୋଳେଇ ଦେଉଛନ୍ତି। କହିଲା ପରେ ସେ ଆମ ସହିତ ମାଡ଼କୁ ଉଠୁଛନ୍ତି। ଆମେ କହିଲୁ ଏଇ ଟାଇପ୍ର କାମ ହୁଏ କି? ସେ କହୁଛନ୍ତି ଯେ ତମ ଗାଁ ଲୋକ ପଞ୍ଚାୟତରେ ଯାଇକିନା ପଚାର। ତ ଆମ ପାଇଁ ଏଇଟା ଅସୁବିଧା ହେବ। ଆଜି ସେମାନେ କରିଦେନା ଯିବେ, କାଲି ଭାଙ୍ଗିଯିବ, ଆମେ ଚଳିବୁ କେମିତି? ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗୋଟେ କାମ ହେଉଛି, ଏଠି ବହୁତ ନିମ୍ନମାନର କାମ ହେଉଛି। ଆମେ ସ୍ପଟ ଉପରକୁ ଯାଇକିନା ବି ଏବେ ଦେଖିଲୁ ଯେ ସେ କନଭର୍ଟର ବ୍ରିଜ୍ ଗୁଡ଼ାକ ଯେଉଁ ହେଇଛି, ସବୁ ଗାଁ ହିସାବରେ ଯେତିକିରେ କରିବା କଥା ସେ କିଛି କରିନାହାନ୍ତି। ଯେହେତୁ ଏଠି ଆମେ ସବୁଦିନ ଭାଇ ବସବାସ କରୁଛୁ, ଯେହେତୁ ଆମ ଗାଁ ଲୋକ ପାଇଁ ଯେତିକି ସୁବିଧା ହେବ ଆମେ ସେହି ଅନୁଯାୟୀ କହିଲେ ଇଏ କହିବାରୁ ସେମାନେ ଆମକୁ ଆମ କଥା କେହି ଶୁଣୁନାହାନ୍ତି। ଏଠି ରୋଡ଼ର ପ୍ରକାର ମାଟି ବାଲି ଏଥିରେ ମିଶୁଛି, କିଛି ଏଥିରେ ଜଣାପଡ଼ୁନି। ରାସ୍ତା ଲୋକ ଚାଲିଲେ ବି ଏବେ ଯେଉଁ କରିଛନ୍ତି ରାସ୍ତା ଚାଲିଲେ ବି ସେ ଫାଟିନା, ମଣିଷ ଚାଲିଲେ ବି ଫାଟି ଯାଉଛି। ସେହି ପ୍ରକାର କମ୍ପ୍ଲେନ୍ ଯେ ଡାଇରେକ୍ଟ ଯେଉଁଠି ହୋମ୍ ପାଇପ୍ ପଡ଼ିବା କଥା ନୁହେଁ, ହୋମ୍ ପାଇପ୍ ପକାଉଛନ୍ତି, କେଉଁଠି ପୋଲା କରିବା କଥା ପୋଲ ବି କରୁନାହାନ୍ତି। ଯେହେତୁ ଆମର କମ୍ପ୍ଲେନ୍ ଏ ରୋଡ଼ ଯଦି ଏ ରୋଡ଼ ପାଇଁ ଆମର କମ୍ପ୍ଲେନ୍, ଏ ରୋଡ଼ଟା କିନି ଆମର ମଜବୁତ ହେଲେ ଆମେ ସବୁଦିନେ ଘରୁ ବାହାରିଲେ ଘରୁ ରାସ୍ତା ପରେ ଯେମିତି ଚାଲିବୁ। ବିଭିନ୍ନ ଜିଲ୍ଲାରେ ଅଞ୍ଚଳବାସୀଙ୍କ ଯାତାୟାତକୁ ଅଧିକ ସୁଗମ କରିବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବିନିମୟରେ ଚାଲିଛି ରାସ୍ତା ନିର୍ମାଣ। ତେବେ ଆମ କ୍ୟାମେରାରେ କଏଦ ହୋଇଥିବା ରାସ୍ତା ନିର୍ମାଣ କାମରେ କେତେ ଯେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ତାହା ଏ ଦୃଶ୍ୟରୁ ସ୍ପଷ୍ଟ ଅନୁମେୟ। ଯେଉଁଭଳି ଭାବରେ ଏସବୁ କାମ ହେଉଛି ଏଇଟା ଅତ୍ୟନ୍ତ ନିନ୍ଦନୀୟ, ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ଓଡ଼ିଶାବାସୀଙ୍କ ଟଙ୍କାକୁ, ଏ ଅଞ୍ଚଳବାସୀଙ୍କ ଟଙ୍କାକୁ ଯାହା ଏ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ରରୁ ନରେନ୍ଦ୍ର ମୋଦି ପଠାଇଛନ୍ତି, ସେ ଟଙ୍କାକୁ କେବଳ ଲୁଟିବାର ଏକମାତ୍ର ପ୍ରୟାସ ମାତ୍ର ଯାହାର ଯୋଜନା, ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନୁହଁ, ଏ ହେଉଛି ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୁଣ୍ଠନ ଯୋଜନା। ଗାଁ ଲୋକ ଅଭିଯୋଗ କଲେ ମଧ୍ୟ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ କାମ ଠିକ୍ ଭାବରେ ଚାଲିଛି, ଆଉ ଯଦି ବି କିଛି ଅଭିଯୋଗ ଥାଏ ତାହେଲେ ମୁଁ ସରପଞ୍ଚ ତରଫରୁ ନିଜେ ଯିବି କାମର ତଦାରଖ କରିବା ପାଇଁ, ଆଉ ଆମର କଣ୍ଟ୍ରାକ୍ଟରକୁ ମଧ୍ୟ ଭଲ କାମ କରିବା ପାଇଁ ମୁଁ କିଛି କହିବି। ଚାଲିଛି ଏଇ ଯେଉଁ ଆମର ମାଟି କାମ ହେଉଛି, କଲଭର୍ଟ କାମ ହେଉଛି, ଆମର ଏଇଟା M15 ଭାଗ ରହିଛି 1-3-6 ସେଥିରେ ଚାଲିଛି କାମ, ଯେଉଁ ଗ୍ରେଡ଼୍ରେ ତାଙ୍କର ହେବା କଥା ହେଉଛି। ହଁ ଚାଲୁଛି ଆମର ବାଲିଟା ଟିକେ, ଆମର ଫାର୍ଷ୍ଟ ଟାଇମ୍ ଯେଉଁ ବାଲି ଆମର ଆସୁଛି ବ୍ରାହ୍ମଣୀ ବାଲି, ଟିକେ ପଟୁ ମିଶା ରହୁଛି ବୋଲି ସେଇଟା ଲୋକଙ୍କର ଅଭିଯୋଗ ରହୁଛି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଉଥିବା ଯୋଜନାରେ ଯଦି ଏତେ ଅବ୍ୟବସ୍ଥା, ତାହେଲେ ସ୍ଥାନୀୟ ଆର୍ଓଡି ବିଭାଗର ଅନ୍ୟାନ୍ୟ ପ୍ରକଳ୍ପର ଅବସ୍ଥା ଯେ କ'ଣ ତା ଏହି ଘଟଣାରୁ ଜଣାପଡ଼େ। ସେପଟେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ସୁଦ୍ଧା ଏହା ସମ୍ଭବ ହୋଇପାରିନାହିଁ। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।